ଦେଖନ୍ତୁ ରାତି 11ଟାର ଦୃଶ୍ୟ କେମିତି ଭୁବନେଶ୍ୱର ସହର। এটা କହିଲେ କେଉଁ ଫୁଟ୍ ବ୍ରିଜ୍ କମେଣ୍ଟ କରି ଜଣାନ୍ତୁ। ଆଚ୍ଛା, ଭୁବନେଶ୍ୱରରେ ଏତେ ରାତିରେ କ'ଣ କରୁଛି ଆପଣମାନଙ୍କୁ ଆଉ ଟିକେ ପରେ ଦେଖେଇବି କ'ଣ କାମ କରୁଛି। ପଛପଟେ ଭିଡ଼ ହେଉଛି ଦେଖିପାରୁଥିବେ ଭୁବନେଶ୍ୱର ରୋଡ଼। ଆଉ ଟିକେ ପରେ ଦେଖିବେ କ'ଣ କାମ କରୁଛି କ'ଣ ନାହିଁ। ଏଇଟା ଦେଖନ୍ତୁ ମୁଁ କେଉଁଠି ଅଛି, ଆପଣମାନେ ବୁଝିପାରୁଥିବେ ମୁଁ କେଉଁ କାମ କରୁଛି। ଦେଖନ୍ତୁ सुनसान एरिया। ଦେଖିପାରୁଥିବେ ଗାଡ଼ି ଗଲା ଦୁଇଟା। ଦେଖନ୍ତୁ ଏଇଟା ଫୁଡ୍, ଜାଣିପାରୁଥିବେ ବ୍ୟାଗ୍ ଦେଖି କ'ଣ ମୁଁ କାମ କରୁଛି। ଚାଲନ୍ତୁ ଏବେ ଯିବା ଡେଲିଭରି କରିଦେଇକି ଆସିବା। ପଟିଆରେ ଯିଏ ପଡ଼ିଛି କେୟାର ହସ୍ପିଟାଲ। ଚାଲନ୍ତୁ ଯିବା। लोकेशन पहुँचगली केयर हॉस्पिटल पूरा करदेवे। भाई को फोन करिया डाकिदेवा। भाई मैंने जो काम करुँची बढ़िया काम, किंतु टिके धैर्य धरिया पड़ो कहीं एनी टाइम बाइक बुले पड़ो। ए ट्रैफिक से ट्रैफिक दुनिया गाड़ी जाम रोड जाम बढ़िया लगुच काम करने को। धैर्य टे धरिया पड़ो। दिन को 800-1000 पाखापाखि पहुँची से आपण मैंने गाड़ी तेल 200 टका माइनस करंतु आ 50 टका खाइबा आ चाह रहा आपणकर आ काम कर किसी लाज नहीं कि आम भावुँ कि ना आम एटा कौन करवा से कौन करवा सेमती भावतुनि काम काम
ଆମେ ପୁଣି ଗାଁରେ ଥାଇକି ବିଲ କାମ, ରୋଡ଼ କାମ, କେତେ କ'ଣ କାମ କରୁଛେ। ଏଇଟା କ'ଣ ଲାଜ? ଏଇଟା ଫୁଡ଼୍ ଡେଲିଭରି, ଯାହାକି ସ୍ୱିଗିରେ ମୁଁ ଅଛି। ଆଉ ଭଲ ଲାଗୁଛି। ଆଜି ଦିନ 11ଟାରୁ ଲଗ୍ଇନ୍ କରିଥିଲି, ରାତି 11ଟା ପର୍ଯ୍ୟନ୍ତ 850 ଟଙ୍କା ହେଇଥିଲା। 200 ଟଙ୍କା ତେଲ ମାଇନସ୍ କରିଦିଅନ୍ତୁ, ଆଉ ଯାହା ହବ। ସାଧାରଣତଃ ସେ ଭାଇକୁ ଦେଇଦେଲି ଅର୍ଡ଼ରଟା। ଏବେ ଡ୍ୟୁଟି ଅଫ୍ କରିବା, ଘରକୁ ଯିବାରି। 11:30 ହେଲାଣି, ବହୁତ ଟାଇମ୍ ହେଇଗଲାଣି। କାଲି ପୁଣି ସକାଳେ ଆସିବାର ଅଛି। ବାଏ, ଗୁଡ଼୍ ନାଇଟ୍। କାଲି ଦେଖା ହେବା। କାଲି ଦିନରେ ଗୋଟେ ଭିଡ଼ିଓ ଆଣିବି। ଗୁଡ଼୍ ନାଇଟ୍।